ବିଜୁଳି ସତର ଗୁମର ଖୋଲିଲେ ଘସିପୁରା ବିଜେଡି ବିଧାୟକ ବଦ୍ରି ପାତ୍ର। ମାର୍ଚ୍ଚ 2025 ସୁଦ୍ଧା ସବୁ ରାଜସ୍ୱ ଗାଁକୁ ବିଦ୍ୟୁତ ସଂଯୋଗ। ନବୀନ ସରକାର ସମୟରେ ରାଜ୍ୟରେ ପ୍ରତି ଗାଁରେ ବିଜୁଳି ପହଞ୍ଚିଛି କହି କେନ୍ଦ୍ରକୁ ଭୁଲ ରିପୋର୍ଟ ପ୍ରଦାନ କରିଥିଲେ। ମାତ୍ର ବିଜେପି ସରକାର ଆସିବା ପରେ ଆଗାମୀ ମାର୍ଚ୍ଚ 2025 ସୁଦ୍ଧା ସବୁ ରାଜସ୍ୱ ଗାଁକୁ ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି ଗୃହରେ ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ କେଭି ସିଂହଦେଓ। ବିଜୁଳି ସତର ଗୁମର ଖୋଲିଥିଲେ ଘସିପୁରା ବିଜେଡି ବିଧାୟକ ବଦ୍ରି ପାତ୍ର ଓ କଂଗ୍ରେସ ବିଧାୟକ ତାରପ୍ରସାଦ ବାହିନୀପତି। ଅପହଞ୍ଚ ଇଲାକାରେ ବିଦ୍ୟୁତ ସଂଯୋଗ ଲାଗି ଓରେଜା ଦାୟିତ୍ୱରେ ଥିବା ଜିଲ୍ଲାସ୍ତରୀୟ କମିଟି ନିୟମିତ କାହିଁକି ବସୁନି ଓ କେବେ ସୁଦ୍ଧା ସବୁ ଗାଁକୁ ବିଦ୍ୟୁତ ସଂଯୋଗ କରାଯିବ ବୋଲି ପ୍ରଶ୍ନ କରିଥିଲେ ବିଜେଡି ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର। ଏହାର ଉତ୍ତରରେ ଶକ୍ତିମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି, 24 ବର୍ଷ ଆପଣ ସରକାରରେ ଥିଲେ, ଆମେ 3 ମାସ ହେବ ଆସିଛୁ, କାହିଁକି ଜିଲ୍ଲାସ୍ତରୀୟ କମିଟି ନିୟମିତ ବସୁନଥିଲା ସେ କଥା ଆପଣ କହିପାରିବେ, କିନ୍ତୁ ଆମେ ଆଶ୍ୱାସନା ଦେଉଛୁ ଏଣିକି ନିୟମିତ ବସିବ କମିଟି ବୈଠକ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ପ୍ରକୃତ ସେଠି ପ୍ରଶ୍ନ ହେଲା, ଯେଉଁ ପାହାଡ଼ ବରିଗୁମା ବ୍ଲକର ଏବଂ ଜୟପୁର ବ୍ଲକର ଏବଂ ବିଭିନ୍ନ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ରହିଛି ଯେଉଁଟାକି ପାହାଡ଼ ଉପରେ ଘର ମାନ ଅଛି ଏବଂ ମାଲକାନଗିରି ଅଗେରା, ତାକୁ କେତେ ଦିନ ସୁଦ୍ଧା ଲାଇଟ୍ ଜଳେଇବେ? ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାର କହିଛନ୍ତି, ଆମେ ତ ସବୁ ଗାଁକୁ ବିଜୁଳି ଦେଲୁ ବୋଲିକିରି ଘୋଷଣା ପତ୍ର 5 ବର୍ଷ ତଳକୁ ପଠାଇଛନ୍ତି, କିନ୍ତୁ ବାସ୍ତବ ଖାଲି ଗ୍ରାଉଣ୍ଡ ଲେବୁଲରେ ଜିରୋ ଗ୍ରାଉଣ୍ଡ ଲେବୁଲରେ ଆଜି ଯାଏଁ କରେଣ୍ଟ ଗାଁମାନଙ୍କୁ ଉପରକୁ ଯାଇନି। ଅଛି ପୁରା ଇଏ ଆମର ସଦର ଏରିଆ ସବୁ କ୍ଲୋଜ୍ ଟୁ ଯାଜପୁର, ସେଠି ମଧ୍ୟ କିଛି ସାମାନ୍ୟ ଜଙ୍ଗଲ ଫଙ୍ଗଲ ଅଛି, ଆଦିବାସୀ ଅଞ୍ଚଳ ବହୁତ ଅଛି। ମୋର 2-3ଟା ପଞ୍ଚାୟତ ଅଛି, ସାମକାଣ୍ଡି, ଖେଳାବେଣ୍ଡା, ଭଣ୍ଡାରିଆ, ଘସିପୁରା ବ୍ଲକ, ସେ ଜାଗାରେ ମଧ୍ୟ କିଛି ଗାଁକୁ ଏପର୍ଯ୍ୟନ୍ତ ବିଜୁଳି ଗଲାନି। ସେ ଫେରେ ଆଦିବାସୀ ଲୋକ, ତାକୁ ସୋଲାରରେ ସଂଯୋଗ କରିବା ପାଇଁ ମଧ୍ୟ ବହୁତ ଥର ପ୍ରତିଶ୍ରୁତି ଦିଆଯାଉଛି, କାମ ହେଉନି। ଟଙ୍କା ଡିପୋଜିଟ୍ ହେଲାଣି, ଟଙ୍କା ଡିପୋଜିଟ୍ ହେଲାଣି, କିନ୍ତୁ ସେ କାମକୁ ଦିଆଯାଇଛି। ଆପଣ ଏଠି ଏଠି ଇଣ୍ଟରେଷ୍ଟ କରାହେଇଛି, ଆପଣଙ୍କ ଏନର୍ଜି ଡିପାର୍ଟମେଣ୍ଟ ନାହିଁ ଯେଉଁ ଅଛି ଓରେଡ଼ା, ରାଇଟ୍, ଓରେଡ଼ାକୁ ଦିଆହେଇଛି, ଯାହାଫଳରେ ସିଏ ବର୍ଷ ବର୍ଷ ଧରିକି ସେଠି ଗଲାନି, ସେ କାମ କଲାନି। ଯେଉଁ କମିଟିଟା ବସିବା କଥା ରେଗୁଲାରଲି, ଆପଣମାନେ ତ 24 ବର୍ଷ ଥିଲେ ଶାସନରେ, ଆପଣ କମିଟି କାହିଁକି ବସେଇ ପାରିଲେ ନାହିଁ ତାର ଉତ୍ତର ଆପଣ ଦେଇଥିଲେ ଟିକେ ଭଲ ହେଇଥାନ୍ତା। ଆମକୁ ତ 3 ମାସ ହେଉନି, ଆମକୁ 3 ମାସ ହେଇନି। ଆମେ ଆପଣଙ୍କୁ ଆଶ୍ୟୁରାନ୍ସ ମୁଁ ଦେବା ପାଇଁ ଚାହୁଁଛି, କମିଟି ରେଗୁଲାରଲି ବସିବ। ଆପଣ ଯେଉଁ କଥାଟା କହିଛନ୍ତି କି ରେମ୍ୟୁ ଭିଲେଜ୍ ଯଦି କୌଣସି ଅନ୍ଇଲେକ୍ଟ୍ରିଫାଇଡ୍ ଅଛି, ଆଇ ୱାଣ୍ଟ ଟୁ ଆଶ୍ୟୁର ଦି ଇଣ୍ଟାୟାର ହାଉସ୍ ଦ୍ୟାଟ୍ ୱି ୱିଲ୍ ଇନ୍ସ୍ୟୋର ଅ ଟାଇମ୍ ବାଉଣ୍ଡ 2025 ମାର୍ଚ୍ଚ ସୁଦ୍ଧା ଏନି ଅନ୍ଇଲେକ୍ଟ୍ରିଫାଇଡ୍ ରେଭିନ୍ୟୁ ଭିଲେଜ୍ ଇଫ୍ ଇଟ୍ ଇଜ୍ ଦେୟାର ୱି ୱିଲ୍ ଇଲେକ୍ଟ୍ରିଫାଇ ଇଟ୍। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।